କଚେରମାଳ ଗାଁ ନିକଟରୁ ବିପୁଳ ପରିମାଣର କେନ୍ଦୁକାଠ ଗଣ୍ଡି ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ ବିଭାଗ ପକ୍ଷରୁ ଉମା ବିଟର କଚେରମାଳ ଗାଁ ନିକଟରୁ ବିପୁଳ ପରିମାଣର କେନ୍ଦୁକାଠ ଗଣ୍ଡି ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କଣ୍ଟାମାଳ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ କଚେରମାଳ ଗାଁ ନିକଟରେ ଚଢ଼ାଉ କରି ପ୍ରାୟ 40 ଗୋଟି କେନ୍ଦୁ କାଠଗଣ୍ଡି ଚୋରା ଚାଲାଣ ପାଇଁ ରଖାଯାଇଥିବା ବେଳେ ଏହାକୁ ଜବତ କରାଯାଇଛି। କଣ୍ଟାମାଳ ବନ ବିଭାଗ ଅଞ୍ଚଳରେ କାଠ ଚୋରା ଚାଲାଣ ଦିନକୁ ଦିନ ବଢ଼ୁଥିବା ବେଳେ ଚେଇଁ ଶୋଇଛି ବନ ବିଭାଗ। ଏହି ଅଞ୍ଚଳରେ ଗଛ କଟାଯାଇ ଗଣ୍ଡି ଚାଲାଣ ହେଉଛି, କିନ୍ତୁ ବନ ବିଭାଗ କିପରି ଜାଣିପାରୁନି, ଏହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷେ ଜବତ କାଠ ଯାହାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କାଠଗଣ୍ଡିଗୁଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହାଣଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।